ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରେ। ଆଜିର ବିଷୟ ହେଲା ଯେ ମନୁଷ୍ୟର ପ୍ରକୃତ ପରିଚୟ, ମେନ୍ସ ରିଏଲ୍ ଆଇଡେଣ୍ଟିଟି। ଆଜି ସତରେ ମଣିଷ ନିଜକୁ କିଏ ତା'ର ପରିଚୟ ସେ ଅନେକ ସମୟରେ ସେ ନିଜକୁ ଜାଣେ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓରେ ପବିତ୍ର ଶାସ୍ତ୍ର ବାଇବେଲ କ'ଣ କହେ ମନୁଷ୍ୟ ବିଷୟରେ, ସେହି ବିଷୟରେ କିଛି ପଦକୁ ନେଇ ମୁଁ ବର୍ଣ୍ଣନା କରିଅଛି। ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ତିଆରି। ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଚଳଚଳ ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଅରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ମନୁଷ୍ୟ ସୃଷ୍ଟି ଅଟେ ଏବଂ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦ ସୃଷ୍ଟି କରିଛନ୍ତି, ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୟରେ ବାସ କରନ୍ତି ନାହିଁ, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ମନୁଷ୍ୟ ଈଶ୍ୱରଙ୍କ ପ୍ରତିନିଧି ଅଟେ। ଯେ କି ମନୁଷ୍ୟର ରକ୍ତପାତ କରିବ, ମନୁଷ୍ୟ ଦ୍ୱାରା ତାର ରକ୍ତପାତ କରାଯିବ, ଯେହେତୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ପାପରେ ପତନର ଫଳସ୍ୱରୂପ ମଣିଷର ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଭ୍ରଷ୍ଟ ହୋଇଯାଇଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ହଜିଯାଇନାହିଁ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ସମସ୍ତ ମନୁଷ୍ୟ ପ୍ରତି ମୃତ୍ୟୁ ଆସିଲା। ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା। ପୁଣି ସେ ସେହିସବୁ ବୁଝିପାରେ ନାହିଁ, ଯେଣୁ ସେହିସବୁ ଆତ୍ମିକ ଭାବରେ ବିଚାର କରାଯାଏ। କରିନ୍ଥୀୟ 2:14 ଲେଖାଯାଏ। ପାପର ପରିଣାମ ଅନନ୍ତ ମୃତ୍ୟୁ ଅଟେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆଜି ମନୁଷ୍ୟ ପରିଚୟ ହେଲା ସେ ପାପରେ ପତିତ। ମାତ୍ର ସୁସମାଚାର ଏହା ଅଟେ ଯେ ଗୁଡ୍ ନ୍ୟୁଜ୍, ଈଶ୍ୱର ବହୁମୂଲ୍ୟ ଅନୁଗ୍ରହର କାର୍ଯ୍ୟ ମାଧ୍ୟମରେ ପାପକୁ ନିୟନ୍ତ୍ରଣ କରନ୍ତି ଏବଂ ପାପର ସମାଧାନ ମଧ୍ୟ ସେ ଦେଇଅଛନ୍ତି। ସେଥିପାଇଁ ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ସେ ପାପରୁ ମୁକ୍ତ କରିବା ପାଇଁ ସେହି ପାପକୁ ସେ ଚିରଦିନ ପାଇଁ ଖ୍ରୀଷ୍ଟ ଯୀଶୁଙ୍କ ମୁକ୍ତି ପରିତ୍ରାଣ ମାଧ୍ୟମରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ନବୀନକରଣ ନୂତନ ହୋଇଛି। ଯୀଶୁଖ୍ରୀଷ୍ଟଙ୍କ ମୁକ୍ତି ଈଶ୍ୱରଙ୍କ ପ୍ରତିମୂର୍ତ୍ତି ନବୀକରଣ ନୂତନ ହୋଇଯାଇଛି। ତାହା କେବଳ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସମ୍ଭବ ହୋଇଛି। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହୋଇଅଛି। ଯିଏ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ସିଏ ନୂତନ ସୃଷ୍ଟି ହୋଇଯାଇଛି। ତେଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। କରିନ୍ଥୀୟ 2 ପତ୍ର 5:17 ଲେଖାଯାଏ।